ନମସ୍କାର। ଆଜିର କାହାଣୀ ବିରସ ମନ। ଗୋଟିଏ ଗାଁରେ ଉଭା ହେଲେ ଜଣେ ଦେବପୁରୁଷ। ସେ ଦେଖିଲେ, ଗାଁ ଲୋକେ ମୁହଁ ଶୁଖାଇ ବୁଲୁଛନ୍ତି। ସେ ସେମାନଙ୍କୁ ଡାକି କହିଲେ, "ବାବୁମାନେ, ବିରସ ମନରେ କାହିଁକି ରହିଛ? କାଲି ସକାଳୁ ଆସ। ମନଟି ମାନ ସରସ ହେବା ପାଇଁ ଯାହାର ଯାହା ଇଚ୍ଛା ମୋ ଠାରୁ ମାଗି ନେବ ଏବଂ ସମସ୍ତେ ସୁଖରେ ରହିବ।" ପରଦିନ ସକାଳ ନ ହେଉଣୁ ଦେବପୁରୁଷଙ୍କ ନିକଟରେ ଲୋକେ ଧାଡ଼ି ଲଗାଇଲେ। ଜଣେ କେବଳ ଗୋଟିଏ ବର ମାଗିବାର ସର୍ତ୍ତ ରହିଲା। ଲୋକେ ରାତି ସାରା ଏ ବାବଦରେ ବିଚାର କରି କ'ଣ ମାଗିବେ ସ୍ଥିର କରି ଆସିଥିଲେ। ତେଣୁ ବର ଦେବା ପର୍ବ ଆରମ୍ଭ ହେବା ମାତ୍ରେ ସେମାନେ ମାଗି ଚାଲିଲେ। ସମସ୍ତଙ୍କ ମୁହଁରୁ ଟଙ୍କା, ସୁନା, ଘରବାଡ଼ି, ଜାଗା ଜମି, ସୁନ୍ଦରୀ ପତ୍ନୀ ଛଡ଼ା ଆଉ କିଛି ଶୁଭୁନଥିଲା। ଦେବପୁରୁଷ ସମସ୍ତଙ୍କୁ ତଥାସ୍ତୁ ବୋଲି କହୁଥିଲେ ଏବଂ ତତ୍କ୍ଷଣାତ୍ ବର ଫଳି ଯାଉଥିଲା। ଗାଁର ସବୁ ଲୋକ ମାଗି ସାରିଲା ପରେ ଦେବପୁରୁଷ ଉଭେଇ ଗଲେ। କିଛି ବର୍ଷ ପରେ ସେହି ଗାଁରେ ପୁଣି ଥରେ ଦେବପୁରୁଷ ଉଭା ହେଲେ। ଏବେ ଗାଁରେ ଶୋଭା ପାଉଥିଲା ଉଚ୍ଚ ଉଚ୍ଚ ଅଟ୍ଟାଳିକା, ସୁନ୍ଦର ରାସ୍ତାଘାଟ। ଗାଁଟି ଅସମ୍ଭବ ଭାବେ ସମୃଦ୍ଧ ଦିଶୁଥିଲା। କିନ୍ତୁ ଗାଁଙ୍କର ମୁହଁ ଆହୁରି ବିରସ ଦିଶୁଥିଲା। ଦେବପୁରୁଷ ସେମାନଙ୍କୁ ପଚାରିଲେ, "ପୁଣି କ'ଣ ହେଲା? କାହିଁକି ସମସ୍ତେ ଏଡ଼େ ଉଦାସ? ତୁମେମାନେ ତ ଯାହା ଚାହୁଁଥିଲ ପାଇଲ, ଏବେ ପୁଣି କ'ଣ ହେଲା?" ପ୍ରତ୍ୟେକଙ୍କ ଉତ୍ତର ଥିଲା ପ୍ରାୟ ସମାନ, "ମହାତ୍ମା, ସବୁ କିଛି ପାଇଗଲା ପରେ ଆଉ କିଛି ଅପ୍ରାପ୍ତ ରହିଲା ନାହିଁ। ଆମେ ସମସ୍ତେ ସମାନ ହୋଇଗଲୁ। ଜୀବନରେ ଆହ୍ୱାନ ରହିଲା ନାହିଁ, ବୈଚିତ୍ର୍ୟ ରହିଲା ନାହିଁ, କିଛି ରହିଲା ନାହିଁ। ତେଣୁ ପୁଣି ବୀତସ୍ପୃହତା ଘୋଟି ଆସିଲା, ମନ ବିରସ ହୋଇଉଠିଲା।" ଏହି କାହାଣୀ ଆପଣଙ୍କୁ ଭଲ ଲାଗିଲା ତ ଆପଣ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମର ଆଉ ଗୋଟିଏ ଚ୍ୟାନେଲ୍ ରିଚ୍ ଡାଡ୍ ଗୁରୁକୁଳକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ। ନମସ୍କାର।